ନମସ୍କାର ବନ୍ଧୁଗଣ, ଏମ୍ଏମ୍ ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପଞ୍ଚାୟତ ସ୍ତରୀୟ ଏକ ନିଯୁକ୍ତି ଆସିଛି, ତ ଆଜି ଆମେ ସେହି ନିଯୁକ୍ତି ଉପରେ ଆଲୋଚନା କରିବା ଏ ଭିଡ଼ିଓରେ। ତ ଦେଖିବା କ'ଣ ରହିଛି ପୋଷ୍ଟ ଏବଂ କେଉଁମାନେ ଆବେଦନ କରିବେ, କିପରି ଆବେଦନ ହେବ, ତ ସବୁ କ୍ରାଇଟେରିଆ ମୁଁ କହିଦେବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲ ତୁମେ ସବସ୍କ୍ରାଇବ୍ କରୁନାହାନ୍ତି ସେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ, ତେଣୁ ଚ୍ୟାନେଲ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ପଞ୍ଚାୟତସ୍ତରୀୟ GRS ନିଯୁକ୍ତି ବାହାରିଛି, ତ ଆପଣ ଦେଖିବା ଯେ ମୋ ସ୍କ୍ରିନ୍ରେ ଶୋ କରିଛି। ତ ଆମର ଆଜି GRS ପାଇଁ ନିଯୁକ୍ତି ବାହାରିଛି ପଞ୍ଚାୟତସ୍ତରୀୟ। ତ ଦେଖନ୍ତୁ 55ଟି ପୋଷ୍ଟ ଅଛି GRS ପାଇଁ 55ଟି ପୋଷ୍ଟ ଅଛି, ବା ଗ୍ରାମ ରୋଜଗାର ସେବକ। ଠିକ୍ ଅଛି, ଦେଖନ୍ତୁ ଏଥିରେ ଅଛି ଯେଉଁ ରହିଛି ଜେନେରାଲ 28ଟି ଅଛି, ଓମେନ୍ 9ଟି, SC ଅଛି 6ଟି, ଓମେନ୍ 2ଟି, SC ଅଛି 9ଟି, ଓମେନ୍ ଅଛି 3ଟି, ଏବଂ ST ଅଛି 12ଟି, ଓମେନ୍ 4ଟି। ଠିକ୍ ଅଛି, ତ ଆମର 55ଟି ପୋଷ୍ଟରୁ 8ଟି ଓମେନ୍ ଅଛି। ଠିକ୍ ଅଛି, ଦେଖନ୍ତୁ ସେଥିରେ ଅଛି GRS ପାଇଁ ନିଯୁକ୍ତି ରହିଛି। ଠିକ୍ ଅଛି, 18ରୁ 40 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିବେ, ଏବଂ ଏହାର ସାଲାରୀ ଅଛି 7000। ଠିକ୍ ଅଛି, ତ ଫିଲ୍ଡ ୱାର୍କ ଅଛି ପଞ୍ଚାୟତ ଲେବୁଲ୍ରେ, ପଞ୍ଚାୟତ ଭିତରେ କାମ କରିବେ GRS ଗ୍ରାମ ରୋଜଗାର ସେବକ। ତାଥିରେ କଲେକ୍ସନ୍ ମାଗି ଦେଖନ୍ତୁ କ'ଣ ମିନିମମ୍ ମାଗିଛି, 10+2 ପାସ୍, ଏବଂ ତା ସହିତ କମ୍ପ୍ୟୁଟର କରିଥିବା ଆବଶ୍ୟକ। ଠିକ୍ ଅଛି, ତଥାପି କୌଣସି ଦେଖନ୍ତୁ ପରୀକ୍ଷା ହେବ ନାହିଁ, ମେରିଟ୍ ଲିଷ୍ଟ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଏଇ ଫର୍ମର ଶେଷ ତାରିଖ ଅଛି 30/11/19 ମଧ୍ୟରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ ଅଫ୍ଲାଇନ୍ରେ। ଦେଖନ୍ତୁ ଆର ଅଫ୍ଲାଇନ୍ ଫର୍ମ ଦେଖାଇଦେବୁ, ଯେମିତି ଏହାର କ'ଣ ଡକୁମେଣ୍ଟ ଲାଗେ ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍, ମାର୍କସିଟ୍, ପ୍ଲସ୍ ଟୁ ସାର୍ଟିଫିକେଟ୍, ମାର୍କସିଟ୍, ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏବଂ ପାସ୍ପୋର୍ଟ ଫଟୋ। ଠିକ୍ ଅଛି, ତ 30 ତାରିଖ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ ଅଫ୍ଲାଇନ୍ରେ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଅଫ୍ଲାଇନ୍ ଫର୍ମ, ତ ଏଇ ଫର୍ମକୁ ପ୍ରିଣ୍ଟ ଆଉଟ୍ କରିବାକୁ ପଡ଼ିବ, ଏ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁବେ ସେଠୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଏଇଟା ହେଉଛି ଅଫ୍ଲାଇନ୍ ଫର୍ମ। ତ ଫ୍ରେଣ୍ଡସ୍, ଏଇ ଭେକେନ୍ସି ବାହାରିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ GRS ପାଇଁ ଭେକେନ୍ସି ବାହାରିଛି। ତ ଏର ଶେଷ ତାରିଖ ଅଛି 30/11/19 ମଧ୍ୟରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଏଥିରେ କେବଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିବେ, କାରଣ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁମାନେ ରେସିଡେଣ୍ଟ ଥିବେ ସେମାନେ ହିଁ ଆପ୍ଲାଏ କରିବେ, ଅଦର କୌଣସି ପିଲା ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ ଏଥିରେ ଏଜ୍ ମଧ୍ୟ ମାଗିଛି 18ରୁ 32 40 ବର୍ଷ ମଧ୍ୟ ପିଲାମାନେ ଆପ୍ଲାଏ କରିବେ। ତ କିପରି ଆପ୍ଲାଏ କରିବେ, ଏହାର ଶେଷ ତାରିଖ ଅଛି 30/11/19, ତାକୁ ଅଫ୍ଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଯାହାର ଆଡ୍ରେସ୍ ଦେଖନ୍ତୁ, ମୁଁ ଦେଖାଇଦେଉଛି ଆଡ୍ରେସ୍ ଦେଖନ୍ତୁ। ତ ଆମର ଏର ଅଫ୍ଲାଇନ୍ ଫର୍ମ ପ୍ରିଣ୍ଟ କରିବେ, ଡକୁମେଣ୍ଟ ସବୁ ଆଟାଚ୍ କରିବେ। ତ ହେଉଛି ଦେଖନ୍ତୁ ପ୍ରୋଜେକ୍ଟ ଡିରେକ୍ଟର DRDA ବଲାଙ୍ଗୀର ଏଟ୍ ପୋଷ୍ଟ ଡିଷ୍ଟ ବଲାଙ୍ଗୀର 7767001। ତ ଏଇ ଆଡ୍ରେସ୍କୁ ପଠାଇବେ 30/11/19 ମଧ୍ୟରେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।